ଉପପାଦ୍ୟଟି କରିବା, ଯେଉଁଟାକି ହେଲା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପା କୋଣମାନଙ୍କର ପରିମାଣ ସମାନ। ତ ଚାଲନ୍ତୁ ଆରମ୍ଭ କରିବା ଉପପାଦ୍ୟ। କୁହାଯାଇଥିବା ବାକ୍ୟ ଅନୁସାରେ ଚିତ୍ରଟି ହେବ ଏମିତି। ସେ କ'ଣ ଦେଇଛି? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ। ଇଏ ଗୋଟିଏ ସରଳ ରେଖା, ଇଏ ଗୋଟିଏ ସରଳ ରେଖା, ଇଏ ପରସ୍ପରକୁ ଛେଦ କରୁଛନ୍ତି, ଇଏ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ସିଏ ଉପପାଦ୍ୟରେ କୁହାଯାଇଛି କ'ଣ ପ୍ରମାଣିତ କରିବା, କ'ଣ ପ୍ରମାଣ କରିବା ପାଇଁ କି ଏଇ ଦୁଇଟି ଯେଉଁ ସରଳ ରେଖା ଅଛି, ସେ ଦୁଇଟାକ ସରଳ ରେଖା ଯେଉଁ ଛେଦ କରିକି ଉତ୍ପନ୍ନ ହେଉଛି ଯେଉଁ ପ୍ରତିପ କୋଣ ଗୁଡ଼ାକ, ସେଗୁଡ଼ା ପରସ୍ପର କୋଣ ଗୁଡ଼ା ପ୍ରତିପ କୋଣମାନଙ୍କର ପରିମାଣ ସମାନ ରହୁଛି। ତ ଚାଲନ୍ତୁ ନାଁ ଦେଇଦେବା। ଏଇଟା ହେଲା ଏ ବି ସରଳ ରେଖା, ଏଇଟା ହେଲା ସି ଡି ସରଳ ରେଖା। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଉପପାଦ୍ୟ ଲେଖିବାର ଶୈଳୀଟା। ଦତ୍ତ ଉପପାଦ୍ୟ ଲେଖିଲା ବେଳେ ଫାଷ୍ଟ ଦତ୍ତ ଲେଖାଯାଏ। ଦତ୍ତରେ ଆମର କ'ଣ ଅଛି? ଯାହା ସବୁ ଯେଉଁ ଇନଫର୍ମେସନ୍ଟା ଦେଇଛି ସେଗୁଟାକ ହେଉଛି ଦତ୍ତ। ଏ ବି ଓ ସି ଡି ଦୁଇଟା ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦତ୍ତ ପରେ ଉପପାଦ୍ୟରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ, ମାନେ କ'ଣ ଆମେ ପ୍ରମାଣ କରିବା କି କୋଣ ଏ ଓ ଡି ଇକ୍ୱାଲ୍ସ ଟୁ ବି ଓ ସି ଏବଂ ଏ ଓ ସି ଇକ୍ୱାଲ୍ସ ଟୁ ବି ଓ ଡି। ଦେଖ ଆମେ କ'ଣ କ'ଣ ପ୍ରମାଣ କରିବା। ଏ ଓ ଡି କୋଣ, ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଇଥିବ, ଏଇ କୋଣଟା ଏଇ କୋଣଟା ସମାନ ହେଇଥିବ। ତ ଚାଲନ୍ତୁ ପ୍ରମାଣ, ମାନେ ଉପପାଦ୍ୟ ଲେଖିବାର ଶୈଳୀ ହେଉଛି ଫାଷ୍ଟ ଦତ୍ତ, ତାପରେ ପ୍ରାମାଣ୍ୟ, ତାପରେ ପ୍ରମାଣ। ପ୍ରମାଣଟା ହେଉଛି ଓ ଏ ର ଓ ଓ ଏ ର ଶୀର୍ଷ ବିନ୍ଦୁ ଓ ସି ଡି ଉପରେ ଅବସ୍ଥିତ। ମାନେ ଏ ଓଟା ସି ଡି ଉପରେ ଅବସ୍ଥିତ ଅଛି, ସେଗୁଟାକୁ ହିଁ ସେ କହିଛି। ତାହେଲେ କ'ଣ ହେଇଛି? ଯଦି ସେମିତି ଅବସ୍ଥିତ ହେଲା, ତାହେଲେ ଏଟାରେ କ'ଣ ହେବ? ଅତଏବ ଏ ଓ ସି ପ୍ଲସ୍ ଏ ଓ ଡି ଇକ୍ୱାଲ୍ସ ଟୁ 180 ଡିଗ୍ରୀ। କ'ଣ ପାଇଁ ନା ପରିପୂରକ କୋଣ ଏ ଦୁଇଟାକ। ଦେଖ, ଏଇଟା ହେଲା ଗୋଟେ ସରଳ ରେଖା, ୟା ଉପରେ ଏଇଟା ଅବସ୍ଥିତ। ତ କ'ଣ ହେବ? ଏ କୋଣ ଆଉ ଏ କୋଣ ଦୁଇଟାକ ମିଶିଲେ 180 ଡିଗ୍ରୀ ହେବ ନା ନାହିଁ? କାହିଁକି ନା ଇଏ ଦୁଇଟାକ ପରସ୍ପର ପରିପୂରକ, ତେଣୁ ଏଇଟା 180 ଡିଗ୍ରୀ ହେବ। ସେହିପରି ଭାବରେ ଓ ସିଟା, ଓ ସିର ଶୀର୍ଷବିନ୍ଦୁ ସେମିତି ଓ, ଯେଉଁଟାକି ଏ ବି ସରଳ ରେଖା ଉପରେ ଅବସ୍ଥିତ। ତେଣୁ ଏଇଟାରେ କ'ଣ ହେବ? ଏଇଟାରେ ହେବ ଏ ଓ ସି କୋଣ ପ୍ଲସ୍ ଏ ଓ ସି କୋଣ ପ୍ଲସ୍ ବି ଓ ସି କୋଣ ଇକ୍ୱାଲ୍ସ ଟୁ 180 ଡିଗ୍ରୀ। ଇଏ ବି ପରିପୂରକ କୋଣ। ତାହେଲେ ଦୁଇଟାକୁ ଆମେ କ'ଣ ପାଇବା? ତେଣୁ A O C plus A O D equals to A O C plus B O C. ଅତଏବ କ'ଣ ହେବ ତାହେଲେ? A O D equals to B O C. ସେହିପରି ଭାବରେ ପରି ଭାବରେ ପ୍ରମାଣ କରାଯାଇ ପାରିବ କି ପାରିବ A O C equals to B O D. ପ୍ରମାଣିତ। ଏମିତି ଉପପାଦ୍ୟଟା ଲେଖାଯାଏ। ଦେଖ, ଏଇ ଦୁଇଟା କ'ଣ କରିଛି? ଏଇଟା ଯେଉଁ ଫାଷ୍ଟ ଦେଇଛି ଏ ଓ ସି ଆଉ ଏ ଓ ସି, ତାପରେ ଦୁଇଟାକ ମିଶେଇକି ଲେଖିଦେଇଛି ଏ ଓ C plus A O D equals, ମାନେ ଏଇ ଦୁଇଟାକ ସେମ୍ ବୋଲି ସେ କହିଦେଇଛି। ଏଇଟା 180 ଡିଗ୍ରୀ, ଏଇଟା ଇକ୍ୱାଲ୍ ଟୁ ଏଇଟା ବି ହେବ। ତାହେଲେ ଏ ଓ ସି ଦୁଇଟାକ କମନ୍ ଅଛି, ତ ଏଇ ଦୁଇଟାକ ରଖିଦେଇକି ଏ ଓ ଡି ଇକ୍ୱାଲ୍ସ ଟୁ ବି ଓ ସି। ତାପରେ ସେହିପରି ଭାବରେ ଏଇଟାକୁ ନେଇକି ବି ଆମେ ପ୍ରମାଣ କରିପାରିବା କି ଏ ଓ ସି ଇକ୍ୱାଲ୍ସ ଟୁ ବି ଓ ଡି ହେଲା। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ମୋତେ ପଚାରିପାରିବେ।